ଭାଇ। ଗଗନ ହଁ। ଦେବର କଥା ଶୁଣିଲ? କଣ ହେଲା? ଆଉ ନାଇଁ ଦେବ ନାଇଁ ନାଇଁ କେନ୍ତି? ଗାଡିରେ ଯାଉଥିଲା। ହଁ କି କଥା କଲ ବା? ଆଁ ପୁରୀ ପଳେଇଗଲା ସେ ପୁରୀ ଡ୍ୟୁଟି ନାଇଁ କି ତାର। ହଁ ପୁରୀ ଯ କାଲି ଅଭିଷେତ କହୁଥିଲା କଣ ଆକ୍ସିଡେଣ୍ଟ ହେଇଲା? ନାଇଁ ଆକ୍ସିଡେଣ୍ଟ ନାଇଁ ଆକ୍ସିଡେଣ୍ଟ ବୋଲି ମୁଁ କହିଲି କି ଆଉ ନାଇଁ ଦେବ ନାଇଁ ପୁରୀ ପଡଲା ବୋଲି କହୁଛି। ଆଉ କଣ କାନ୍ଦୁଛ? କାନ୍ଦୁନି ହେ ତଣ୍ଟି ଟା କେମିତି ଲାଗିଲା। ତମେ ଗୋଟେ ବାଳ କଥା ଯାହା କହିବ ବୋଲେ ଭଲ କଥା କହୁଛ ଆ କହୁନ। ଲୋକ ଆଗ ବଇଥିବେ ଏମିତି କଥା ହେଲା ବେଳୁ ବଇଥିଏ କଥା ହେଲା ବୋଲେ କଣ ଭଲ ଦେବ ଆଉ ନାଇଁ ପୁରୀ ପଡିଲା ଏମିତି ବୋଲି ଏମିତି କହିବା ମୁଁ କି ଦେଖ କଣ ଖରାପ କହିଲି କଣ ଆରେ ଖରାପ ଟା କଣ ଅଛି ତମେ କୁହ? ଟିକେ ମୁଁ ପରେ ତମ ପଡିଛି କଣ ଲୋ। ଏସା ହଉ ସେମିତି ସିନା କହିବ ଆଉ ହଉ। ଆଇ ତମର କେଲ ଲାଗିଛି କେମିତି ଲାଗିଛି ହେଲେ ମୁଁ ଭଲ ଆଜ୍ଞା କଥା ତ କହୁଛ ବଇଛି ମୁଁ ଛାନିଆ ହେଇଲି। ଛାନିଆ ହେବାରେ କଣ ଅଛି କହୁନ? ଆ ତମେ ଗୋଟେ ଫାଲତୁ ଗୋଟେ।